ବିଜେଡି ଛାଡ଼ିପାରନ୍ତି ଅରବିନ୍ଦ ଢାଲି। ନିର୍ବାଚନ ପୂର୍ବରୁ ଢାଲି ଛାଡ଼ିବେ ଦଳ। ଶଙ୍ଖ ଶିବିରରୁ ଡେଇଁ ପଦ୍ମ ଧରିବେ ଅରବିନ୍ଦ ଢାଲି। ଜୟଦେବ ନିର୍ବାଚନ ମଣ୍ଡଳୀରୁ ଏ ଖବର ଏବେ ରାଜଧାନୀ ପହଞ୍ଚି ସାରିଲାଣି। ବିଜେଡି ମୁଖ୍ୟାଳୟରେ ଏ ଖବର ପହଞ୍ଚିବା ପରେ ଦଳରେ ଆରମ୍ଭ ହୋଇଛି ହଲଚଲ, ଯାହାକୁ ନେଇ ରୋଚକ ହେଲାଣି ବାଲିଅନ୍ତା ବାଲିପାଟଣା ରାଜନୀତି। ଛଅ ଥରର ବିଧାୟକ ବିଜେପି ଜନଶକ୍ତି ସମାଜବାଦୀ ପାର୍ଟି ବିଜେଡି, ମାଲକାନଗିରିରୁ ଜୟଦେବାସନ। ବିଜେପି ବିଜେଡି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି, ହେଲେ ଦକ୍ଷିଣ ଓଡ଼ିଶାରୁ ଆସି ଉପକୂଳ ଓଡ଼ିଶା ଲୋକଙ୍କ ମନ କିଣିପାରିଲେନି। 2009-2014 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁକୁ ଚାହିଁ ଲୋକେ ଭୋଟ ଦେଲେ ସିନା, କିନ୍ତୁ ଲୋକଙ୍କ କାମ ହେଲାନି। ଜୟଦେବାସନ ଏବେ କୁଆଡ଼େ ବିଜେଡି ତିନି ଫାର୍, ଜଣେ ପୂର୍ବତନ ବିଧାୟକ, ଜଣେ ଯୁବ ବ୍ୟବସାୟୀ, ଆଉ ଜଣେ ନିଜେ ଅରବିନ୍ଦ ଢାଲି। ତିନି ଫଳରେ କର୍ମୀ ରହିବାକୁ ଚାହୁଁନଥିବା ବେଳେ ଢାଲିଙ୍କ ପତିଆରା କମି କମି ଚାଲିଛି। ଗଲା ପଞ୍ଚାୟତ ଭୋଟରେ ଢାଲି ମାଟି କାମୁଡ଼ିଥିଲେ। ଜଣେ ବ୍ୟବସାୟୀଙ୍କ ସମର୍ଥନରେ ସମିତି ସଭ୍ୟ ଜିତି ବ୍ଲକ ଅଧ୍ୟକ୍ଷ ପଦ ନେଇଗଲେ ସିନା ବିଧାୟକ ରହି କିଛି କରିପାରିଲେନି। ଆଖି ସାମ୍ନାରେ ପଦବୀ ଚାଲିଗଲା, ହେଲେ ଢାଲି ନିରୁପାୟ, ତେଣୁ ବିଜେଡିରେ କୁଆଡ଼େ ସେ ଅଣନିଶ୍ୱାସ ହୋଇଗଲେଣି, ଯେଉଁଥିପାଇଁ ସେ ଦଳ ଛାଡ଼ିବାକୁ ଏକ ପ୍ରକାର ମନସ୍ଥ କଲେଣି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡିକୁ ମିଳିଛି ଭିତିରି ଖବର, ପଦ୍ମ ଧରିବେ ଜୟଦେବ ବିଧାୟକ, ସାଂସଦ ଅପରାଜିତାଙ୍କ ସହ ଢାଲି ଲିଙ୍କରେ ଥିବା ବି ଚର୍ଚ୍ଚା ହେଉଛି। କୁଆଡ଼େ ବିଜେଡିରେ ରହି ସେ ବିଜେଡି ଫଟାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଅପରାଜିତାଙ୍କ ଲିଙ୍କରେ ରହି ବିଜେପିର ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରୁଛନ୍ତି ବୋଲି ଆଲୋଚନା ହେଉଛି। ଯଦିଓ ନିଜେ ବିଧାୟକ ଏନେଇ ମୁହଁ ଖୋଲୁନାହାନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ିଦେଇ ପୁଣି ବିଜେପିକୁ ଫେରିଯିବେ ବୋଲି ଜୋର ଚର୍ଚ୍ଚା ହେଉଛି। ତେବେ ଅସମର୍ଥିତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଜେଡି ଏହି ଚର୍ଚ୍ଚାକୁ ଗୁରୁତର ସହ ନେଉଛି। ଆଭ୍ୟନ୍ତରୀଣ ରିପୋର୍ଟ ବି ମଗାଯାଇଛି। ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚା ରାଜଧାନୀରେ ପହଞ୍ଚି ସାରିଥିବାରୁ ଖାଲି ଦଳ ଛାଡ଼ିବା ପୂର୍ବରୁ ବିକଳ୍ପ ଚିନ୍ତା ହେଉଛି। ଅବଶ୍ୟ ଏ ନେଇ ବିଧାୟକଙ୍କ ସହ ଦଳୀୟ ନେତୃତ୍ୱ ଆଲୋଚନା କରିପାରନ୍ତି, କିନ୍ତୁ ଫଳ କ'ଣ ହେବ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।